ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖନ୍ତୁ ଆମ ଘର ଆଗ ଦେଇ ଏମିତି ବସ୍ ଯାଉଛି, ଲୋକମାନେ ସମସ୍ତେ ଏଇଠୁ ହିଁ ଚଢ଼ି ପଡ଼ିକି ଯିଏ ଯାହାରେ ଯିବେ ଚାଲି ଯାଆନ୍ତି, ଦେଖିପାରୁଥିବେ। ମୋ ଝିଅ ଯାଇକି ଦେଖୁଛୁ, ସମସ୍ତେ ଯାଉଛନ୍ତି ବସ୍ରେ, ଝିଅ ଯାଇକି ଦେଖୁଛୁ। ସକାଳେ ସକାଳେ ମେଘୁଆ ତ କରୁଛି, ବହୁତ ମେଘୁଆ କରୁଛି, କିଛି କ୍ଲିୟର ଦେଖାଯାଉ ନାହିଁ। ଦେଖିପାରୁଥିବେ କିରକମ ମେଘୁଆ କରୁଛି। ମାମା ଏଇଟା କି ବସ୍ ଗଲା? ହଁ ଯେ ସେ ଠାକୁର ବସ୍ ନା କ'ଣ? ନା ଠାକୁର ବସ୍ ନା କ'ଣ? ଏଇ ଯେ ଠାକୁର ବସ୍ ଗଲେ ସେ କହିଲେ ଜଗ ଏଇଟା ଖାଉନି, ଜଗନ୍ନାଥ ବସ୍। କିଏ ଗଲେ ସେଇନ? କିଏ ଗଲେ? କାଳିଅପା ଆକା ଗଲେ। ହଁ ଦେଖନ୍ତୁ ସକାଳଟାରେ କେମିତି ମେଘୁଆ କରୁଛି, ଛଅଟା ପାରି ହେଇଗଲାଣି, ତଥାପି ଦେଖିପାରୁଥିବେ କିରକ ମେଘୁଆ ମେଘୁଆ କରୁଛି। ମୋ ଝିଅ ଏବେ ଉଠିକି ଆସିଲା, ଏଇନା ଗୋଟେ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖେଇବି, ଯେଟା ବର୍ଷର ଥରେ ହିଁ ମିଳେ ଏଇ ଟାଇମ୍ର, ସେ ସବୁବେଳେ ମିଳେନି, ବର୍ଷର ବେଳେ ହିଁ ସେ ଜିନିଷ ମିଳେ। ଆଜ୍ଞା ଚାଉଳ ପଡ଼ୁଛି, ସେ ପାରାମାନେ ସେଠିକି ଖାଇନାହାନ୍ତି, ପଡ଼ିଯାଇଛି। ପାରାମାନଙ୍କୁ ଚାଉଳ ଦିଆହେଇଥିଲା, କିଛି ରହିଯାଇଛି। ଝିଅ କହୁଛି ମାମା ଦେଖ ଚାଉଳ ପଡ଼ୁଛି। ଆଜ୍ଞା ଦେଖିପାରୁଥିବେ ସବୁ ଘର ଆଗ ଦେଇ କେମିତି ସବୁ ଯାଉଛି, ଅଟୋ ବସ୍। ଗାର୍ଡ଼େନ୍ରେ ଦେଖିପାରୁଥିବେ ଆଜି ବହୁତ ସାରା ଫୁଲ ଫୁଟୁଛି, ଗୋଟେ ନୂଆ ଫୁଲ ଫୁଟୁଛି ଆଜି ଗାର୍ଡ଼େନ୍ରେ, ମୁଁ ଦେଖୁଛି। ଏ ଫୁଲଟା ଫାର୍ଷ୍ଟ ଟାଇମ୍ ଫୁଟିଛି, କେବେ ଫୁଟିନଥିଲା। ଏଇଟା ଦେଖନ୍ତୁ ଫାର୍ଷ୍ଟ ଟାଇମ୍ ଫୁଲଟେ ଫୁଟିଛି, ଜମା ଫୁଲଟା ଫୁଟିନଥିଲା, ଫାର୍ଷ୍ଟ ଟାଇମ୍ ଫୁଟିଛି, ସୁନ୍ଦର ଦେଖାଯାଉଛି ଫୁଲଟି। ତାର କେତେ ବଡ଼ ଡାଳ, ବଢ଼ିଆ ଲାଗୁଛି ଫୁଲଟି। ଭାଇ ହେକା ଗୋଟେ ନୂଆ ଜିନିଷ ନେଇକି ଆସିବେ ଏଇନା, ମୋ ପୁଅ ଆଉ ଜଣେ ଲୋକଙ୍କୁ ପଠେଇଥିଲି। ଆମର ଆଉ ଗୋଟେ ବାଡ଼ିରେ ହିଁ ଫୁଟିଛି, ଦେଖେଇଦେବି ସେଟା। ଆସିଗଲେଣି ସେମାନେ, ଏଇନା ନେଇକି ଆସିବ ମୋ ପୁଅ ସେ ଲୋକ। ଦେଖି ଦେଖି ପାଛିଆର ଢାଳିଲି, ଆଉ ଫୁଟିନି, ଏତିକି ଫୁଟିଥିଲା, କଢ ଫଳ ଫୁଟିବ ସବୁ ନେଇ ଦେଖା ଦେଖାଯାଉ ଟିକେ। କ'ଣ କହନି? ଛତୁ କି ଛତୁ? ଏଣ୍ଡ ଛତୁ ଆଉ ଫୁଟିନି, ସବୁ ନେଇ ଆସିଲୁ, ସେ ନେଲାନି ପଳେଇଲା, ଆସିବ ଆଉ ଥରେ। ମୁଁ ଆପଣମାନଙ୍କୁ ଢାଳିକି ଦେଖାଉଛି କେମିତି ଛତୁଟି ଫୁଟିଛି, ଜାଗାକୁ ଢାଳିଦିଏ, ଢାଳି ଦେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଏତିକି ହିଁ ଫୁଟିଛି, ବେଶୀ ଫୁଟି ନାହିଁ, ତା କଢ଼ ବି ନେଇ ଆସିଛନ୍ତି। ଫୁଟିଗଲେ ସେ ଏମିତି ଦେଖାଯିବ, ଏମିତି ଦେଖାଯିବ, ଯେହେତୁ ଫୁଟି ନାହିଁ, ଛୋଟ ଛୋଟ କଢ଼ ହେଇଛି। ଦେଖିପାରୁଥିବେ ଏ କଢ଼କୁ ଏମିତି ଗୋଟା ଭାଜିକି ଖାଇଲେ ଭଲ ଲାଗେ,
ଆଉ ଏ ଫୁଟିଲାକୁ ମସଲା ଦେଇ ରାନ୍ଧିଲେ ଭଲ ଲାଗେ। ଏଇ ସମୟରୁ ହିଁ ଏଇ ଛତୁ ଫୁଟେ। ଏ ତ ଫୁଟିବା ଆରମ୍ଭ ହେଇଛି, ଦୁର୍ଗା ପୂଜା ଯାଏଁ ଏଇ ଛତୁ ଦିନେ ଫୁଟିବ, ବର୍ଷା ହେଲେ ହିଁ ଫୁଟିବ, ଯେତେବେଳେ ଫୁଟିବ ସାତ ଦିନ ହିଁ ଫୁଟିବ। ଆଜି ଫୁଟୁଛୁ ମାନେ କାଲି ଫୁଟିବ, ଲଗାତାର ସାତ ଦିନ ହିଁ ଫୁଟିବ। ବେଳେ ଏଇଟା କି ଛତୁ କହନି, ଏମିତି ଛତୁ ଭାଙ୍ଗିଗଲା। ମୁଁ ଆପଣଙ୍କୁ ଦେଖିବାକୁ ଏମିତି ଛଡ଼େଇକି ଗୋଟା ଭାଜିକି ଖାଇଲେ ଭଲ ଲାଗେ। ଭାଜିକି ଆପଣଙ୍କୁ ମୁଁ ଦେଖେଇବି କେମିତି, ଆପଣମାନେ ବି ଖାଇଥିବେ, ବହୁତ ଟେଷ୍ଟି ଲାଗେ। ଛତୁ ବର୍ଷର ବେଳେ ଫୁଟେ, ଏଇ ସମୟରେ ହିଁ ଫୁଟେ। ଇନ୍ଦୁ ପୂର୍ଣ୍ଣିମା ଯେଉଁ ଯାଏ ସେଇ ଇନ୍ଦୁ ଛତୁ, ସେଥିପାଇଁ ତ କୁହା ହୁଏ ଇନ୍ଦୁ ପୂର୍ଣ୍ଣିମା ଟାଇମ୍ରେ ଫୁଟେ, ନହେଲେ ପାର୍ବଣ ଛତୁ କୁହା ହୁଏ। କେଉଁଠି କେଉଁଠି କେମିତି କୁହାଯାଏ, ଆମେ ତ ଇନ୍ଦୁ ଛତୁ କହୁ, କିଏ ବି ପାର୍ବଣ ଛତୁ କୁହନ୍ତି। ଧୋନି ହାତ ଧୋଇବୁ, ଆଉ ସେଠି କି ଛତୁ ଫୁଟେ, ସେଠି କୁଟା ଛତୁ, କୁଟା ଛତୁ ନାଲିଆ ଛତୁ, ନାଲିଆ ଛତୁ କୁଟା ଛତୁ। ଛତୁ ତତେ ଭଲ ଲାଗେ ନା, କେମିତି ଲାଗେ, କେମିତି କହୁ କହିଦେ ଟିକେ ଟେଷ୍ଟି ୟମି, କେମିତି କହୁ, ଆଉ ୟମି କେମିତି କହୁ। ହଁ କେମିତି ଖାଇବୁ ଛତୁ ଭାଜିନି, ଏମିତି ଥାଉ ରଖିଦେବା, ଥରେ ମେଲେଇକି ରଖିଦେବା, ତାକୁ ଯେତେବେଳେ ରାନ୍ଧିମି ଛଡ଼େଇବା ରାନ୍ଧିବା, ଏଇନା ଏମିତି ମେଲା ହେଇକି ଥାଉ। ନା ଏଇନା ଛଡ଼େଇବାନି, ଏଇନା ତୁ ଖାଇବୁ, ହାଇ ବିକୁଛୁ ନା, କେମିତି ବାହାରୁଛୁ ହେଇ ଦେଖୁଛୁ କିଟା। ହଁ ମୁଁ ଛତୁକୁ ଛଡ଼େଇ ନେବି, ଭଲକୁ ନା ଯେଉଁଗୁଡ଼ାକ ଫୁଟି ଯାଇଛି ତାକୁ ଭାଙ୍ଗିକି ରଖିବ, ଯେଉଁଗୁଡ଼ାକ ସବୁ କଢ଼ ସେ ସେମିତି ଗୋଟା ହିଁ ତାକୁ ଛଡ଼େଇକି ସଫା କରିକି ରଖିବ। ତମେ ଗୋଟା ଭାଜି ଖାଇବାକୁ ଭଲ ଲାଗେ, ଜାଣିନି ଆପଣମାନେ କେବେ ଗୋଟା ଭାଜିକି ଖାଇଛନ୍ତି କି ନାହିଁ, କିନ୍ତୁ ଗୋଟା ଭାଜି ପ୍ଲେନ୍ ବେଶୀ ମସଲା ନୁହେଁ, ପ୍ଲେନ୍ ଭାଜିକି ଖାଇଲେ ହିଁ ଭଲ ଲାଗେ। ଏଠି ପାଖରେ କେମିତି ଛଡ଼ା ହେଉଛି, ଚୁଲିରେ ଭାତ ବସେଇଛୁ, ବସି ମିଶି କରୁଛୁ, ମଜା ରାନ୍ଧି ନେଇ ସବୁ ଏମିତି ଛଡ଼େଇ ନେବି, ଛତୁକୁ ଭଲ ଦିନ ପରିଷ୍କାର କରିବା ପାଇଁ ପଡ଼ିବ, କାରଣ ଇଏ ଯେହେତୁ ଯେଉଁ ଜଙ୍ଗଲ ହୁଏ ସେଇ ଜାଗାରେ ହିଁ ଛତୁ ପଟେ ବାଡ଼ି ହୁଏ। ପ୍ରତ୍ୟେକ ବର୍ଷ ଏଇ ଟାଇମ୍ରେ ହିଁ ଆମ ବାଡ଼ିରେ ପଟେ ଆମେ ଆସି ଇନ୍ଦୁ ଛତୁ କହୁ, ପାର୍ବଣ ଛତୁ କୁହନ୍ତି, ଯେହେତୁ ଇନ୍ଦୁ ପୂର୍ଣ୍ଣିମା ଗଲା ପରେ ଛତୁ ଫୁଟେ, ସେଇଥିପାଇଁ ଆମେ ଆକୁ ଇନ୍ଦୁ ଛତୁ ବୋଲି କହୁ। ସଫା କରି ଛଡ଼େଇ ନେବି, ଦେଖିପାରୁଥିବେ କେମିତି ସବୁ ଛଡ଼ଉଛି, କେତେ ମିନିଟ୍ କରିବି, କେତେ ମିନିଟ୍
ସକାଳେ ଶୀଘ୍ର ଗାଧୋଇକି କରିବା ପାଇଁ ବୁଝିଲୁ, କାହିଁକିନା ଛତୁ ବେଶୀ ସମୟ ରୁହେନି, ରହିଲା ମାତ୍ରେ ନଷ୍ଟ ହେଇଛି, ସେଟା ଦେହରେ କୋଷକୁ ଲାଗିବ, ସେଇପାଇଁ ଆକୁ ଶୀଘ୍ର ହିଁ ଛଡ଼େଇକି ରାନ୍ଧିବା ପାଇଁ ପଡ଼େ। ଦେଖିବାକୁ ବାହାରେ କେମିତି ବର୍ଷା ହେଉଛି, ବାହାରେ ବହୁତ ଜୋରସେ ବର୍ଷା ହେଉଛି, ବର୍ଷା ହେଉଛି। ଷ୍ଟପ୍ କରିଦେବି ନା, ହଁ କାଟିଦେବି ନା, ଆମେ ଭିଡ଼ିଓ ଚାଲିଥିବ ମାନେ ଭିଡ଼ିଓ କମ୍ପ୍ଲିଟ୍ କରିଦେବି ତ, ଛତୁକୁ ତ ଛଡ଼ିନି ସଫା କରିନେବି, ତାପରେ ଛତୁକୁ ଯେକୌଣସି ଛତୁ ହଉ ତାକୁ କିଛି ସମୟ ହଳଦୀ ପାଣିରେ ପକାଇବା ନିହାତି ଦରକାର, କାହିଁକିନା ତା'ର ବିଷାକ୍ତ ଅଂଶଟା ହିଁ କଟିଯାଏ, ଯେହେତୁ ବାଡ଼ିରେ ଫୁଟିଥାଏ କ'ଣ ଯିବ ତା ପାଖରେ ଯାଇଥିବ ଇଏ କରିଥିବ, ସେଥିପାଇଁ ତାକୁ ଛଡ଼େଇ ନେଇ ସାରିଲା ପରେ କିଛି ସମୟ ହଳଦୀ ପାଣିରେ ପକାଇ ଦିଆ ଭଲକିନା ଧୋଇନେବି, ଧୋଇସାରି କିଛି ସମୟ ହଳଦୀ ପାଣିରେ ପକାଇଲି, ପକାଇ ସାରିଲା ପରେ ଏବେ ତାକୁ ମୁଁ ଭାଜିବି, ଜଷ୍ଟ ପ୍ଲେନ୍ ହିଁ ଭାଜିବି, କାହିଁକିନା ସକାଳେ ଆଜି ଆମର ମଟନ ମୁଢ଼ି ଖିଆ ହେଇଛି, ସେଇଥିପାଇଁ ଆକୁ ବିଶେଷ ମସଲା କରିବିନି, ହାଲକା ହିଁ ଭାଜିବି, ସିମ୍ପଲ ଭଜା ଭଜା ହିଁ ଭାଜିବି। ପ୍ରଥମେ ତେଲ ପକାଇ ପ୍ରଥମେ ଏଇ ଛତୁକୁ ସବୁକୁ ଚଞ୍ଚଳ ନେବି, ପରିଷ୍କାର ଦିଏ ଛତୁକୁ କେମିତି ପରିଷ୍କାର କରିକି ଧୋଇ ନେଇକି ହଳଦୀ ପାଣିରେ ପକାଇଥିଲେ କିଛି ସମୟ, ତାପରେ ମୁଁ ଭାବିଛି ହଳଦୀ ଲୁଣ କାରଣ ଛତୁରେ ବହୁତ ପାଣି ବାହାରେ, ଆଉ ବହୁତ ଛତୁ ଇଏ ଭଲ କିନା ସିଝିବା ଦରକାର, ଗୋଟା ଛତୁ ଏମିତି ପକାଇଥିଲେ ସଙ୍ଗେ ସଙ୍ଗେ ସେ ସିଝିବ, ଏ ଛତୁ ଟିକେ ଲାଗେ ସମୟ ସିଝିବା ପାଇଁ, ସେଥିପାଇଁ ଆକୁ ଟିକେ ବେଶୀ ସମୟ ଚଞ୍ଚିବା ପାଇଁ ପଡ଼େ, ତା ଦେହରୁ ବହୁତ ସାରା ପାଣି ବାହାରେ, ଯେହେତୁ ଆମେ ପଢ଼ ଛତୁ ନେଇଛି ଟିକେ ଆଉ ଟିକେ ସମୟ ଲାଗିବ ଆକୁ ସିଝିବା ପାଇଁ। ଆସ୍ତେ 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 ସିଝିବ, ପତେ କେମିତି ପାଣି ଭରିଛି ତା ଦେହରେ, ପାଣି ମରିଗଲା ପରେ ଏଠାରେ ତେଲ ପିଆଜ ଜିରା ଆଫଗାନିସ୍ତାନ ତାଲିବାନ ସାଙ୍ଗ ଫଟୋ ପୂର୍ବରୁ ଆଉ ଜଣେ ମସଲା ଦେଇ କରିବା ସଙ୍ଗେ ଅଛନ୍ତି,
Mm.